ହ୍ୟାଲୋ ଭାଇ ନମସ୍ତେ ଡ୍ରାଇଭର ଭାଇ, ଭଲରେ ରୁହ ସମସ୍ତେ। ଆଉ ଡ୍ରାଇଭର ଭାଇଙ୍କର ଯେଉଁ ଦାବି ଅଛି ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି, ଆସନ୍ତୁ ସେ ବିଷୟରେ ଭିଡ଼ିଓ ଦେଖିବା। ଆଉ ଭାଇମାନେ ଆଜି 2 ଦିନ ହେଲାଣି ତାଙ୍କର ଦାବି ପୂରଣ ହେଇନି, କେତେବେଳେ କ'ଣ ପୂରଣ ହେବ ସେଟା ହିଁ ଗଭର୍ଣ୍ଣମେଣ୍ଟ ସରକାର ଜାଣିଛନ୍ତି, ଆମେ କିଛି କହିପାରିବାନି। ଚାଲନ୍ତୁ ଆଜି ଦେଖିବା ଡ୍ରାଇଭର ଭାଇଙ୍କ ମହାସଂଘ ଯେଉଁ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କ ପାଇଁ କିଛି ଭିଡ଼ିଓ ଦେଖିବା। ଆଉ କମେଣ୍ଟ କରିବେ, ଆଉ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ ନିଶ୍ଚୟ, କାହିଁକିନା ବହୁତ ମେହନତ ହେଉଛି, ବିନା ଗାଡ଼ିରେ ଚାଲି ଚାଲି ଯିବାକୁ ପଡ଼ୁଛି ଭିଡ଼ିଓ କରିବା ପାଇଁ। ଓଡ଼ିଶା ଷ୍ଟ୍ରାଇକ୍, କିନ୍ତୁ ହେଲେ କ'ଣ କରିବା, ସାଇକେଲ ନେଇ ଯାଇଛୁ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ। ଭ୍ୟାନ୍ ପାଖରେ ଯେଉଁ ପଲ୍ସର 180 ଅଛି, ସେ ଦୟାକରି ସେ ଗାଡ଼ିଟାକୁ, ଯେଉଁ ଭାଇମାନଙ୍କର ଗାଡ଼ି ସେଟା 10-24 ପଲ୍ସର 150 ଭାଇ କାର ଟିକେ ସାଇଡ଼୍ କରିଦିଅନ୍ତୁ। ଦୟାକରି ପଲ୍ସର 150 10-24 ଗାଡ଼ି ଯେଉଁ ନମ୍ବର ଅଛି ଯାହାର ତାକୁ ଟିକେ ସାଇଡ଼୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଭାଇ ଉପରେ ତାଙ୍କର ବକ୍ତ ଜୟ ଜଗନ୍ନାଥ। ହଁ ଭାଇ, ମୁଁ ଯେ କହୁଥିଲି କଥା ପଦ୍ମ ସଂଘ ଚକ୍ର ଇଏ ହେଉଛି ଡ୍ରାଇଭରଙ୍କର, ଏ ଡ୍ରାଇଭରଙ୍କର ପଦ୍ମ ସଂଘ ଚକ୍ର ଇଏ ହେଉଛି, କେଉଁଠି ହାରିନାହାନ୍ତି କି ହାରିବେ ନାହିଁ, ଯେଉଁ ଷ୍ଟେଜ୍ରେ ଛାଡ଼ିବେ ଭଲ ଯିବ ପାହାଡ଼ ପର୍ବତ ଜଙ୍ଗଲ ମଧ୍ୟ ଯେଉଁ ଛାଡ଼ିବେ କାହିଁକି ହାରିବେ ନାହିଁ। ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ଖରିଦି ପାଲାଦିନ ପୁଅ ଡ୍ରାଇଭର ଯାଉଛନ୍ତି ଗାଡ଼ି ନେଇକିରି ଖାଇବାକୁ ପାଉନାହାନ୍ତି, ଓଳା ମୋଳା ପାଲରେ ଆଠି ହେଇକି ଯାଉଛନ୍ତି, ତା ଭିତରୁ ପାଣି ବି ପାଉନାହାନ୍ତି। ସେଟା କାହାର ନବୀନ ପଟ୍ଟନାୟକ, ସେଟା ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ, ଯଦି ତାଙ୍କର ହେଲା ତାହେଲେ ଆମେ ଗାଡ଼ି ନେଇ ଯାଉଛେ, ତାଙ୍କର କଳ କାରଖାନା ବନ୍ଦ ହବ, ଆମେ ଡ୍ରାଇଭର ମାନେ ବସିଛେ, ଟାଙ୍କି ତେଲ ଲୁଣ ଯାହା ଆମେ ନେଉଛୁ କଳ କାରଖାନା ଭିତରୁ ସବୁ ବନ୍ଦ ହେଲା। ତାଙ୍କ ଝିଅ ଆସି ସୁନ୍ଦର କବିତା ଶୁଣେଇଲେ, ଯାହା ହଉ ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁଥିବ, ତାଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଜଗନ୍ନାଥ ପଞ୍ଚାୟତରୁ ଜଣେ ଭାଇ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଭାଇ ଦେବେନ୍ଦ୍ର ରାଉ, ସେ ଝିଅର କବିତାରେ ମୁଁ ଯାଇ 500 ଯୋଗ ଚମ୍ପାପୁର ପଞ୍ଚାୟତର କାର୍ତ୍ତିକ ଭାଇ ପଞ୍ଚାୟତ ଚମ୍ପାପୁର ପଞ୍ଚାୟତ କାର୍ତ୍ତିକ ଭାଇ ତ କାର୍ତ୍ତିକ ଭାଇ କାର୍ତ୍ତିକ ଭାଇ ମଧ୍ୟ 200 ଆମ ଝିଅ ପାଇଁ
ধর্মশালার শিল্পী ভাই 100 টাকা পুরস্কার দিয়েছেন।